ଆରେ, ଆଜି ତ ଝିଅର ଜନ୍ମଦିନ। ମୁଁ ତା ମନ ପସନ୍ଦ କ୍ଷୀରି ବନେଇକି ନେଇକି ଯିବି। ତାକୁ କହିବିନି, ତାକୁ ସରପ୍ରାଇଜ ଦେବି। ହଠାତ୍ ମତେ ଦେଖିକି ସେ ବହୁତ ଖୁସି ହେଇଯିବ। ଝିଅକୁ ନ କହିକି ତ ଆସି ପହଞ୍ଚିଗଲି। ଏବେ ଦେଖେ ସେ କଣ କରୁଛି। ଆରେ, ଏ କଣ? ଝିଅ କଣ ଏପର୍ଯ୍ୟନ୍ତ ରେଡି ହେଇନି? ଘର ସଫା କରୁଛି। ମୁଁ ତାକୁ ଫୋନ କରେ। ହଁ ମା, କହ। ତୁ କଣ ଭାବିଲୁ, ମୁଁ କଣ ଭୁଲି ଯାଇଛି ଆଜି ମୋ ଝିଅର ଜନ୍ମଦିନ ବୋଲି? ହ୍ୟାପି ବର୍ଥଡେ ଝିଅ। Thank you ମା। ମୁଁ ଭାବୁଥିଲି ଆଜି ତୋ ପାଖକୁ ଯିବି, ଦେଲେ ଆମେ 2 ଜଣ ମିଶି ବୁଲାବୁଲି କରିବାକୁ ଯିବା। ଆରେ ମା, ତୁ ମତେ ଟିକେ ଆଗରୁ କହିଲୁନି। ଏବେ ପରା ଆମେ ମନ୍ଦିର ଆସିଛୁ, ତାପରେ ପୁଣି ଫିଲ୍ମ ଯିବୁ ଆଉ ବୁଲାବୁଲି ସାରି ରାତିରେ ହିଁ ଘରକୁ ଯିବୁ। ତୋ ଜ୍ୱାଇଁ ମୋ ପାଇଁ ବହୁତ ବଡ ସରପ୍ରାଇଜ ରଖିଛନ୍ତି। ଏଇଟା ହଉଛି ମୋ ପାଇଁ ସବୁଠୁ ସ୍ପେଶାଲ ତୁ ବର୍ଥଡେ। ଆଗରୁ ଟିକେ କହିଥିଲେ ଆମ ସାଙ୍ଗରେ ଆସିଥାନ୍ତୁ। ଆରେ, ତତେ ଗୋଟେ କଥା ପଚାରିବି, ସତ କହିବୁ। ତୁ ସେଠି ଖୁସିରେ ଅଛୁ ନା? ହଁ ମା, ମୁଁ ଏଠି ବହୁତ ଖୁସିରେ ଅଛି। ହଉ ରେ ମା। ମୋ ଝିଅ ଏବେ ଏତେ ବଡ ହେଇଗଲାଣି କି ସେ ତା ମାକୁ ମିଛ କହୁଛି। ସେ କଣ ଭାବୁଛି, ମୁଁ ପରା ମା, ମୁଁ କଣ କିଛି ଜାଣିପାରିବିନି?